ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମୁଁ doctor Manoranjan Nayak, motivational speaker, personality development trainer. ଆଜିର ଅଲେଖ ଜେଜେଙ୍କ କାହାଣୀରେ ଆମେ ଶୁଣିବାକୁ ପାଇବା ଆନନ୍ଦ କେଉଁଠି। ଏ ଆନନ୍ଦ ବାହାରେ ନା ଆନନ୍ଦ ନିଜ ଭିତରେ ମିଳେ, ତାକୁ ଆମେ ଖୋଜିବା। ତେଣୁ ଆସନ୍ତୁ ନା ଅଲେଖ ଜେଜେଙ୍କ କାହାଣୀର ଦ୍ୱିତୀୟ ଫର୍ଦ୍ଦ ଆସନ୍ତୁ। ହଠାତ୍ ଜଣେ ସନ୍ନ୍ୟାସୀ ଡିକ୍ଲାର କଲେ, ତପସ୍ୟାରୁ ଉଠିଲେ, ଉଠିକି ଡିକ୍ଲାର କଲେ ଯେ ଆସନ୍ତାକାଲି ଗୋଟିଏ ଅଦ୍ଭୁତପୂର୍ବ ଦିନ, ସେଇଦିନ ଗୋଟେ ଅମୂଲ୍ୟ ଉପହାର ଆପଣମାନଙ୍କୁ ମିଳିବ ବା ଗ୍ରାମବାସୀକି ବା ସଂସାରବାସୀଙ୍କୁ ମିଳିବ ପରମାତ୍ମାଙ୍କ ତରଫରୁ। ସେ ଉପହାରଟି ହେଉଛି ଦୁଃଖରୁ ମୁକ୍ତି ହେବା ପାଇଁ ଏକ ଅପୂର୍ବ ଅବସର। ଘୋଷଣା ଥିଲା ଯେ ଆସନ୍ତାକାଲି ଅର୍ଦ୍ଧରାତ୍ରିରେ ଯିଏ ତାର ଦୁଃଖକୁ ମୁକ୍ତି ପାଇଁ ଚାହୁଁଛି, ତା ପାଖର ଯେତିକି କଳ୍ପନା ଅଛି, ଦୁଃଖର ଗଣ୍ଠିଲିକି ସବୁ ବାନ୍ଧି ଗାଁର ବାହାରେ ଗୋଟିଏ ସ୍ଥାନ ଅଛି, ସେଇ ସ୍ଥାନରେ ସବୁ ନେଇକି ଫିଙ୍ଗି ଦେଇ ଫେରିବା ସମୟରେ ସେଠାରୁ ସବୁ ସୁଖକୁ କାମନା, ସୁଖ କାମନା କରୁଛି, ତାକୁ ସେଇ ଗଣ୍ଠିଲିରେ ବାନ୍ଧି ବିଫୋର୍ ସନରାଇଜ୍ ବା ସୂର୍ଯ୍ୟ ଉଦୟ ପୂର୍ବରୁ ଘରକୁ ଫେରିଆସିବ, ତା ପାଖର କେବେ ଦୁଃଖ ରହିବ ନାହିଁ, ସବୁବେଳେ ଆନନ୍ଦ ରହିବ, ତାର ଦୁଃଖ ଜାଗାର ସୁଖ ହେଇଯିବ। ଏଇ ଅବସରକୁ ଯିଏ ହରେଇବ ସାରା ଜୀବନ ହରେଇଦେବ, କାରଣ ଏହା ମାତ୍ର ଗୋଟିଏ ଦିନ ପାଇଁ, କେବଳ ଗୋଟିଏ ଦିନ ପାଇଁ ପୃଥିବୀରେ କଳ୍ପ ବୃକ୍ଷର ଅବତାରଣା କରିଛନ୍ତି ଏଇ ତପସ୍ୱୀ ଜଣକ ତାଙ୍କର ତପ ବଳରେ। ତେଣୁ ବିଶ୍ୱାସ ଫଳଦାୟକ ଭାବି ସେଦିନ ଚାରିଆଡ଼େ ଘୋଷଣା ହେଇଗଲା, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଘୋଷଣା ଚାଲିଲା। କିନ୍ତୁ ସୁଧୀବୃନ୍ଦ, ଯେତେ ଯେତେ ରାତ୍ରି ନିକଟତର ହେବାକୁ ଲାଗିଲା, ରାତ୍ରି ଧୀରେ ଧୀରେ ନିକଟତର ହେବାକୁ ଲାଗୁଛି, ଯିଏ ସିଏ ଅବିଶ୍ୱାସୀ ଥିଲେ ତାଙ୍କର ମଧ୍ୟ ବିଶ୍ୱାସ ଧୀରେ ଧୀରେ ଆସିଯାଉଛି। ଏମିତି କେଉଁ ମୂଢ଼ ବ୍ୟକ୍ତି ଥିବ ଯେ ସେ ଇଏ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ଛାଡ଼ିଦେବ? ଆଜି ଏମିତି କିଏ ଅଛି ଦୁଃଖୀ ନାହିଁ, ଯାହାର କାମନା ନାହିଁ? ଏମିତି କେହି ସଂସାରର ନାହିଁ। ତେଣୁ ସମସ୍ତେ ନିଜ ନିଜର ଗଣ୍ଠିଲି ବାନ୍ଧିବାରେ ବ୍ୟସ୍ତ। ଗଣ୍ଠିଲି ବାନ୍ଧି ଏକମାତ୍ର ଚିନ୍ତା ଥିଲା, ଭୁଲରେ ବି କୌଣସି ଦୁଃଖ ଆମେ ଛାଡ଼ି ନଯାଉଁ। ତେଣୁ ରାତ୍ରି ଧୀରେ ଧୀରେ ଡିପର ଟୁ ଡିପର ହେଉଛି, ରାତ୍ରି ଅଧ ହେଇଯାଉଛି, ସଂସାରର ସବୁ ଘର ଖାଲି ହେଇଗଲା, ପିମ୍ପୁଡ଼ି ଧାର ରକମ ସମସ୍ତେ ଚାଲିଲେ ସେଇ ଏକ ନିର୍ଜନ ଗ୍ରାମ, ଗ୍ରାମର ଶେଷ ସ୍ଥାନର ଯେଉଁ ନିର୍ଜନ ଜାଗା ଅଛି ସେଇ ଜାଗାକୁ ଦୁଃଖ ସବୁ ଫିଙ୍ଗିଦେବେ, ସୁଖ ସବୁ ସେଠୁ ନେଇ ଫେରିବେ ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟ ପୂର୍ବରୁ। ତେଣୁ ସେମାନେ ଦୂରରୁ ଦୂରକୁ ଯାଇ ଦୁଃଖକୁ ଫିଙ୍ଗି ଆସିଲେ, ଦୁଃଖ ଯେମିତି ଆଉ ଫେରି ତାଙ୍କ ସାଙ୍ଗରେ ନ ଆସୁ। ତେଣୁ ସମସ୍ତେ ପାଗଳଙ୍କ ଭଳି ସୁଖକୁ ଆଣିବାରେ ବ୍ୟସ୍ତ, ଜଲ୍ଦି ଜଲ୍ଦି ଗଣ୍ଠିଲିରେ ବାନ୍ଧି ଚାଲିଲେ। ସକାଳ ହୋଇଯିବା ପୂର୍ବରୁ କିଛି ବି ସୁଖ ଯେମିତି ଅବନ୍ଧା ନ ରହୁ, ସୁଧୀବୃନ୍ଦ ସବୁ ବାନ୍ଧି ବୁନ୍ଧି ଚାଲିଲେ। ସୁଖ ତ ଅସଂଖ୍ୟ ସୁଖ, ସମୟ ତ ବହୁତ କମ୍, ସୂର୍ଯ୍ୟ ଉଦୟ ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ତଥାପି ଯଥାସମ୍ଭବ ଇଏ ସୁଖକୁ ବାନ୍ଧି ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତେ ନିଜ ନିଜ ଘରକୁ ଆସିଲେ। ତେଣୁ ଘରକୁ ଫେରି ଯାହା ଦେଖିଲେ, ନିଜକୁ ବିଶ୍ୱାସ କରିପାରିଲେନି। କାରଣ ଯାହାର କୁଡ଼ିଆ ଯେ ଘର ଥିଲା, ତାର ସ୍କାଏ ସେଟିଂ ବିଲ୍ଡିଂ, ନଭଶ୍ଚୁମ୍ବୀ ପ୍ରାସାଦ ମହଲ ଠିଆ ହୋଇଯାଇଛି। ସବୁକିଛି ସୁନା ହେଇଯାଇଛି, ସ୍ୱର୍ଣ୍ଣିମ ହୋଇଯାଇଛି। ସୁଖର ବର୍ଷା ଖାଲି ଚାରିଆଡ଼େ ହେଉଥିଲା। ଯିଏ ଯାହା ଚାହୁଁଥିଲା, ସବୁ ତାକୁ ମିଳିଯାଉଥିଲା। ଗୋଟିଏ ସରପ୍ରାଇଜ୍ ଥିଲା ଏଠି ଯେ, ଗୋଟିଏ ସରପ୍ରାଇଜ୍ ଥିଲା ଯେ ସବୁ ପାଇବି ଲୋକଙ୍କ ଚେହେରାରେ ଆନନ୍ଦ ନଥିଲା, ଖୁସି ନଥିଲା। କାରଣ ତାଙ୍କ ମାଇଣ୍ଡ ଭିତରେ ଗୋଟେ ଡେମନଷ୍ଟ୍ରେସନ୍ ଇଫେକ୍ଟ ପଡ଼ିଥିଲା। ଡେମନଷ୍ଟ୍ରେସନ୍ ଇଫେକ୍ଟ ହେଲା, ପଡ଼ୋଶୀଙ୍କର ସୁଖକୁ ଦେଖି ସମସ୍ତେ ଦୁଃଖୀ ହେଇଯାଉଥିଲେ। ଓହ, ମୁଁ ସେଇ ଜିନିଷଟା ଆଣିଥିନେ ମୁଁ ତାଠାରୁ ଆହୁରି ଅଧିକା ବଡ଼ ହେଇଯାଇଥାନ୍ତି। ହିଂସା ଭିତରେ ପଶି ଯାଇଥିଲା। ସବୁ ସୁଖ ଯେମିତି ପୁଣି ଦୁଃଖରେ ପାଲଟି ଯାଉଥିଲା। ପୁରୁଣା ଦୁଃଖ ତ ଚାଲି ଯାଇଥିଲା, ହେଲେ ସେଇ ସ୍ଥାନର ସବୁ ନୂଆ ରିଫର୍ମଡ ଦୁଃଖ ଆଉ ଚିନ୍ତା ଆସିଯାଇଥିଲା। ସୁଧୀବୃନ୍ଦ, ଦୁଃଖ ତ ବଦଳି ଯାଇଥିଲା, ହେଲେ ଚିତ୍ତ ଯେମିତି ଥିଲା ସେମିତି ପୂର୍ବରୁ ଥିଲା। ସେଇ ବ୍ୟକ୍ତିଙ୍କ ଭିତରେ ଯେମିତି ହିଂସା, ଦ୍ୱେଷ, କ୍ରୋଧ ଅନ୍ୟର ସମ୍ପତ୍ତିକୁ ଦେଖିଲେ ହେଉଥିଲା, ଏବେ ବି ସେମିତି ହେଉଥିଲା। ତେଣୁ ଆନନ୍ଦ ଖୋଜୁ ଖୋଜୁ ସମସ୍ତଙ୍କ ମନ ଭିତରେ ଯେମିତି ସଂସାର ନୂଆ ହୋଇଯାଇଥିଲା। ବ୍ୟକ୍ତି ଯାହା ଥିଲା ତାହା ଥିଲା, କିନ୍ତୁ ସବୁକିଛି ସେମିତି ଥିଲା। ତାଙ୍କ ଭିତରେ ଯେ ସମସ୍ତେ ଚାଲିଥିଲେ ସେଇ ଗ୍ରାମର ଶେଷ ମୁଣ୍ଡକୁ, ନିର୍ଜନ ଜାଗାକୁ, ସୁଖକୁ ସାଉଁଟି ଆଣିବା ପାଇଁ ଦୁଃଖ ବଦଳରେ। କିନ୍ତୁ ସମସ୍ତେ ଗଲାବେଳେ ସମସ୍ତେ ଚାହୁଁଥିଲେ, ଜଣେ ଫକୀର ଥିଲା, ଜଣେ ଫକୀର ଥିଲା ଯିଏ କେବେ ଯାଉନଥିଲା। ସମସ୍ତେ ଡାକି ଡାକି ଯାଉଥିଲେ, କିନ୍ତୁ ସମସ୍ତେ ଯେତେବେଳେ କହିଲେ, "ଆପଣଙ୍କର କ'ଣ ସୁଖ ଦରକାର ନାହିଁ? ଆନନ୍ଦ ଦରକାର ନାହିଁ?" ହସି ଦେଉଥିଲେ ସେଇ ବାବାଜୀ ଜଣକ, ସେଇ ସନ୍ନ୍ୟାସୀ ଜଣକ। ତା ପାଖରେ ସବୁବେଳେ ଅଭାବ ହିଁ ଅଭାବ ଥିଲା। ସେଇ ସନ୍ନ୍ୟାସୀ ଜଣକ, ବଳକଳଧାରୀ ସମାଜ, ବଳକଳଧାରୀ ସନ୍ନ୍ୟାସୀ, ଅଭାବ ହିଁ ଅଭାବ ସମସ୍ତଙ୍କୁ ଜଣାପଡ଼ୁଥିଲା। କିନ୍ତୁ ସେ ପ୍ରକୃତର ସିଏ ଖୋଜୁଥିଲେ କ'ଣ? ସମସ୍ତେ ଭାବୁଥିଲେ ଯେ ତାର ମୂର୍ଖତା ଉପରେ ସମସ୍ତଙ୍କର ଦୟା ଆସୁଥିଲା। ସମସ୍ତେ ତାକୁ ବୁଝେଇ ଚାଲିଥିଲେ, "ଆଜ୍ଞା ଚାଲନ୍ତୁ, ସେଠି ସୁଖକୁ ସାଉଁଟି ଆଣିବା, ଫ୍ରିର ମିଳୁଛି, ଦୁଃଖ ଦେବା, ସୁଖ ଆଣିବା।" କିନ୍ତୁ ସେତେବେଳେ ସେ ସମ୍ରାଟ ହେଇଯାଇଥିଲେ। ସନ୍ନ୍ୟାସୀ ଜଣକ, ନଗ୍ନ ଫକୀର, ସେତେବେଳେ ନିଜେ ସମ୍ରାଟ ହେଇଯାଇଥିଲେ। ତେଣୁ ଏ ଫକୀରର ବି ଉଚିତ ଥିଲା ବୋଲି ସମ୍ରାଟ ନିଜେ କହୁଥିଲେ। କିନ୍ତୁ ଏଥର ଫକୀର ନିଜେ ହସି ହସି କହିଲେ, ଯେତେବେଳେ ନିଜେ ସମ୍ରାଟ ପଚାରିଲେ, "ହେ ଫକୀର, ଆପଣଙ୍କର କ'ଣ ସୁଖ ଦରକାର ନାହିଁ? ଆନନ୍ଦ ଦରକାର ନାହିଁ?" ହସି ହସି ଉତ୍ତର ଦେଲେ, "ଯାହା ବାହାରେ ଅଛି ତାହା ଆନନ୍ଦ ନୁହେଁ। ଯାହା ବାହାରେ ଅଛି ତାହା ଆନନ୍ଦ ନୁହେଁ। ତେଣୁ ଯାହା ଭିତରେ ଅଛି ତାକୁ ମୁଁ ଖୋଜିବାକୁ କୁଆଡ଼କୁ ଯିବି? ତେଣୁ ମୁଁ ତ ସବୁ ଖୋଜିବା ଛାଡ଼ି ତାକୁ ମୁଁ ପାଇଯାଇଛି।" ସୁଧୀବୃନ୍ଦ, ତେଣୁ ଲୋକମାନେ ହସି ହସି ତାର ପାଗଳାମି କଥାକୁ ଶୁଣୁଥାନ୍ତି, ପୁଣି ଚାଲି ଯାଉଥାନ୍ତି ସେଇ ତାଙ୍କର ଗନ୍ତବ୍ୟସ୍ଥଳକୁ ସୁଖକୁ ସାଉଁଟି ଆଣିବା ପାଇଁ। କିନ୍ତୁ ସକାଳ ହେଲା, ସମସ୍ତେ, ସମସ୍ତଙ୍କ ଭିତରେ ଗୁଣୁ ଗୁଣୁ ଶବ୍ଦ, ଏଇ ଜିନିଷ ଆଣିଥିଲେ ହେଇଥାନ୍ତା, ସେଇ ଜିନିଷ ଆଣିଥିଲେ ହେଇଥାନ୍ତା। ସମୟ ତ ଅଭାବ ହେଲା। ସମସ୍ତଙ୍କ ଭିତରେ ଯେଉଁ ଦୁଃଖ ଥିଲା, ସେମିତି ସେଇ ଦୁଃଖ ନୂଆ ଫର୍ମର ତିଆରି ହେଇଗଲା। ଆହୁରି ଅଧିକା ଅଧିକା ଦୁଃଖ ଆସିଗଲା ପାଖକୁ। ଯେଉଁଟା ଯେତେବେଳେ ସେମାନଙ୍କର କୁଡ଼ିଆ ମହଲର ପୁଣି ପରିଣତ ହେଇଯାଉଥାଏ, ମଣି ମାଣିକ୍ୟ ସବୁ ଗୁଡ଼ି ପଥର ଭଳି ରାସ୍ତା ବା ଦାଣ୍ଡ ପଣ୍ଡାର ପଡ଼ୁଥାଏ, ସେତେବେଳେ କିଛି ଲୋକ ଫକୀରକୁ ପଚାରିଲେ, ସନ୍ନ୍ୟାସୀକୁ ପଚାରିଲେ, ସେ ଅବଧୂତକୁ ପଚାରିଲେ, କ'ଣ ଏବେ ବି ତୁମକୁ ତୁମର ଭୁଲ ବୁଝା ପଡ଼ିଲାନି? ହସିଦେଲେ ଫକୀର। ଫକୀର ହସି ଦେଇ କହିଲେ, ମୁଁ ବି ତୁମକୁ ଗୋଟିଏ ପ୍ରଶ୍ନ ପଚାରୁଛି। ହେ ଯାଉଥିବା, ଖୋଜୁଥିବା, ସୁଖ ଖୋଜୁଥିବା ବ୍ୟକ୍ତିମାନେ, ଏବେ ବି ତୁମକୁ ସେଇ ଏକା ପ୍ରଶ୍ନ, କ'ଣ ଏବେ ବି ତୁମକୁ ତୁମର ଭୁଲ ବୁଝା ପଡ଼ିଲାନି? କିନ୍ତୁ ଫକୀର ପୁଣି ହସି କହିଲେ, ଦ୍ୱିତୀୟ ଥର ହସିଲେ, କହିଲେ, ପୁଣି ଥରେ ପଚାରୁଛି, ଆନନ୍ଦ କେଉଁଠି? ଏବେ ବି ତୁମକୁ ଭୁଲ ବୁଝା ପଡ଼ିଲାନି? कितना सुंदर बात ସଜନ। ଏ ଥିଲା ଆନନ୍ଦ ଖୋଜିବା। ଆନନ୍ଦ କେଉଁଠାରେ ମିଳିବ? ଆନନ୍ଦ ଯଦି ବାହାରେ ଖୋଜୁଛ ମିଳୁଥାନ୍ତା, ତାର ଆନନ୍ଦ ମଧ୍ୟ ମାପର ବିକ୍ରି ହୁଅନ୍ତା। କିନ୍ତୁ ସୁଧୀବୃନ୍ଦ, ଆନନ୍ଦ କେବଳ ନିଜ ପାଖରେ ମିଳିବ, ଆନନ୍ଦ କେବଳ ଅନ୍ତର ଭିତରେ ମିଳିବ। ଆନନ୍ଦ ବାହାରେ କେବେ ଖୋଜିଲେ ମିଳେନି। ଆଉ ଏତିକି କହିସାରିଲା ପରେ ଫକୀର ପୁଣି ଥରେ ହସିଦେଲେ ଆଉ ଚାଲିଲେ ତାଙ୍କର ସେଇ ତିଆରି ହୋଇଥିବା ପର୍ଣ୍ଣକୁଟୀର ଭିତରକୁ। ସୁଧୀବୃନ୍ଦ, ଆଜିର ଅଲେଖ ଜେଜେଙ୍କ କାହାଣୀରେ ଆମେ ଶୁଣିଲେ, ଆନନ୍ଦ କେବଳ ନିଜ ଭିତରେ ମିଳେ, ଶାନ୍ତି ନିଜ ଭିତରେ ମିଳେ। କାହାରି ସହିତ ସଂଯୋଗ ହେଲେ ଆନନ୍ଦ କେବେ ମିଳେନି, କାହାରି ସହିତ ରିଆକ୍ସନ୍ କଲେ ମଧ୍ୟ ମିଳେ ନାହିଁ। ଆନନ୍ଦ ମିଳେ ସେଇଠି ଯେଉଁଠି ନିଜକୁ ହଜେଇ ଦେଇ ନୂଆ ତଥ୍ୟ ବାହାର କରିବାକୁ ପଡ଼େ। ସେଇଥିପାଇଁ ସେଇ ଆନନ୍ଦ ହେଉଛି ବ୍ରହ୍ମାନନ୍ଦଂ ପରମ ସୁଖଦଂ। ସେତେବେଳେ ଜ୍ଞାନ ଆପଣଙ୍କ ଭିତରେ ଜ୍ଞାନ ମୂର୍ତ୍ତି ଅର୍ଥାତ୍ ଜ୍ଞାନ ଉଦୟ ହେଇଯିବ। ସେତେବେଳେ ଆପଣ ଜାଣିବେ ଆପଣ ଆନନ୍ଦର ପାଦଦେଶରେ। ଆଉ ଯାହା ବାହ୍ୟରେ ଦେଖୁଛନ୍ତି ଏସବୁ ଦୁଃଖକୁ ମଣି ମହାସୁଖ ସମସ୍ତେ ଧାଇଁବାରେ ବ୍ୟସ୍ତ। ଏ ହେଉଛି ଆଜିର ଅଲେଖ ଜେଜେଙ୍କ କାହାଣୀର second episode by Doctor Manoranjan Nayak. Like, share, subscribe this channel. Wait for the next chapter, Alekh ଜେଜେଙ୍କ କାହାଣୀ। God bless. ଗୁରୁ ବ୍ରହ୍ମ ଅଲେଖ ଅଲେଖ ଅଲେଖ। ଲୋକାः ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ, ଶାନ୍ତି ସର୍ବତ୍ର ବିରାଜମାନ କରୁ। ଗୁରୁ ବ୍ରହ୍ମ ଅଲେଖ ଅଲେଖ ଅଲେଖ।